ସମସ୍ତଙ୍କ ପାଇଁ ସମସ୍ତ ଭାରତୀୟମାନଙ୍କ ପାଇଁ ଆଜିର ଦିନ ଏକ ପବିତ୍ର ଦିନ। ଆଜିର ଦିବସରେ ଆମେ ଦୀର୍ଘ 200 ବର୍ଷ ଧରି ଯେଉଁ ଇଂରେଜ ସରକାରଙ୍କ କବଳରେ କବଳିତ ହୋଇଥିଲୁ ସେଥିରୁ ମୁକ୍ତ କରିବା ପାଇଁ ଅନେକ ବରଣ୍ୟ ନେତା ସେମାନଙ୍କର ଜୀବନକୁ ଜଳାଞ୍ଜଳି ଦେଇ ଆମକୁ ସ୍ୱାଧୀନ ପ୍ରଦାନ କରିଛନ୍ତି। ସେହିଦିନ ଠାରୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଠାରୁ ଆମେ ସ୍ୱାଧୀନ ହେଲୁ ଏବଂ ସେହିଦିନ ଠାରୁ ଆମେ ସ୍ୱାଧୀନତାର ଜୀବନଯାପନ ପାଳନ କରୁ। ତେଣୁ ଏହି ଅବସରରେ ମୁଁ ଏହି ଅନୁଷ୍ଠାନର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ରହିବ ଯେ ଆମେ ଆମର ସ୍ୱାଧୀନତାକୁ ଯେମିତି ସବୁଦିନ ପାଇଁ ବଞ୍ଚାଇ ରଖିବା, ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟରେ ପରିଣତ କରିବା ପାଇଁ ମୋର ଅନୁରୋଧ ରହିବ। ଯେଉଁ ନେତା ଯେଉଁମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଆମକୁ ସ୍ୱାଧୀନତା ପ୍ରଦାନ କଲେ ସେଇମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆମ ଅଞ୍ଚଳ, ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶକୁ ସବୁବେଳେ ଏକ ରଖିବା, ଦେଶକୁ ସବୁବେଳେ ଶୃଙ୍ଖଳିତ ଭାବରେ ଆମେ ଜୀବନଯାପନ ପାଳନ କରିବା। ଯେଉଁଥିପାଇଁ ଆମେ ଆମ ମଧ୍ୟରେ ଏକତାର ଅଭାବ ଯୋଗୁଁ ଆମେ ଇଂରେଜମାନଙ୍କ କବଳରେ କବଳିତ ହୋଇ 200 ବର୍ଷ କାଳ ପରାଧୀନତା ଅବଲମ୍ବନ କରିଥିଲୁ। ତେଣୁ ସେଇ ଏକତା ଯେମିତି ଆମ ମଧ୍ୟରେ ରହିବ, ସେଇ ଏକତା ଯୋଗୁଁ ଆମେ ସବୁଦିନେ ଏକାଠି ହୋଇ ରହିପାରିବା, ଯାହାଫଳରେ ଆମେ ସବୁଦିନ ପାଇଁ ସ୍ୱାଧୀନତାର ସ୍ୱାଦ ଚାଖୁଥିବା ଏବଂ ସ୍ୱାଧୀନ ଭାବରେ ଜୀବନଯାପନ କରିବା। ଇଂରେଜମାନଙ୍କ ରାଜତ୍ୱ ସମୟରେ ଆମକୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଇ ନଥିଲା, ଆମକୁ ଶୋଷଣ କରାଯାଉଥିଲା ଏବଂ ଆମେ ସେମାନଙ୍କ ଅଧୀନରେ ଶାସିତ ହେଉଥିଲୁ। ସେଇଥିରୁ ମୁକ୍ତି ପାଇବା ପାଇଁ ଆମେ ନିଜ ମଧ୍ୟରେ ପ୍ରତିଜ୍ଞା କରି ଅହିଂସା ଆନ୍ଦୋଳନ ମାଧ୍ୟମରେ ଇଂରେଜମାନଙ୍କୁ ଆମ ରାଜ୍ୟରୁ ଆମ ଦେଶରୁ ବିଦାୟ କରି ଆମେ ଆମ ଶାସନକୁ ନିଜେ ଜାରି ରଖିଲୁ। ତା ଫଳରେ ଆମ ରାଜ୍ୟର ଆମ ଦେଶର ବିକାଶ ସାଧନ ହେଲା, ଆମେ ଆଗକୁ ଅତିକ୍ରମ କଲୁ। ତେଣୁ ଯେଉଁ ଜିନିଷ ଯୋଗୁଁ ଯାହା ଅଭାବ ଯୋଗୁଁ ଆମେ ପରାଧୀନ ହେଇଥିଲୁ ତାକୁ ଆମେ କେବେ ସୁଯୋଗ ଦେବାନି। ସବୁବେଳେ ଆମେ ଶୃଙ୍ଖଳିତ ଭାବରେ ରହିବା, ସବୁବେଳେ ଏକାଠି ହୋଇ ରହିବା। ଯେମିତି ଗୋଟିଏ କାଠିକୁ ଭାଙ୍ଗିବାଟା ସହଜ କିନ୍ତୁ ପିଢ଼ାଟେ କାଠିକୁ ଭାଙ୍ଗିବା ସହଜ ନୁହଁ, ସେଭଳି ଆମେ ସବୁଦିନେ ଏକାଠି ହେଇକି ରହିବା ଏବଂ ଆମ ଅଞ୍ଚଳ, ଆମ ରାଜ୍ୟ, ଆମ ଜିଲ୍ଲାର ବିକାଶ ସାଧନରେ ନିଜକୁ ନିୟୋଜିତ କରିବା। ପରିବାରରେ ବାପା ମାଙ୍କର ଆଦେଶକୁ ପାଳନ କରିବା, ଭବିଷ୍ୟତରେ ଜଣେ ସୁନାଗରିକ ହେବା ପାଇଁ ମନରେ ଆଗ୍ରହ ରଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।